କାଲି ମୁଁ ଜାଣିଲି ଗୋଟେ ଭଲ ମାଉସୀ ଆଉ ଗୋଟେ ଭଲ ଭଉଣୀ କେମିତି ହେଇଥାଏ। କାଲି ଆମର ଗୋଟେ ମଉସା ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ହେଲେ ସେ ମାଉସୀଙ୍କର ଆଉ ତାଙ୍କ ପିଲାମାନଙ୍କର କାନ୍ଦି କାନ୍ଦି ପୁରା ଅବସ୍ଥା ଖରାପ ହେଇଯାଇଥିଲା। ସେ ମାଉସୀଙ୍କର ସାନ ଭଉଣୀ ତାଙ୍କ ପାଖରେ ଠିଆ ହେଇ ତାଙ୍କୁ କହିଲେ, ଅପା ମୋତେ ଛୋଟବେଳେ ଭାଇନା ତାଙ୍କ ଝିଅ ବୋଲି ମାନୁଥିଲେ, ଆଉ ଏବେ ଯେତେବେଳେ ସେ ନାହାନ୍ତି ତାଙ୍କର ପୁଅ ଝିଅ ହେଉଛନ୍ତି ମୋ ପୁଅ ଝିଅ। ତାଙ୍କ ଦାୟିତ୍ୱ ମୁଁ ନେବି, ତୁ ଡରନା, ତୁ ଭାଙ୍ଗି ପଡ଼ନା, ତୋ ପିଲାମାନେ ଅଛି ତୋ ସାଥିରେ, ମୁଁ ଅଛି ତୋ ସାଥିରେ। ହୁଏତ ସେ ଆଗକୁ ତାଙ୍କ କର୍ତ୍ତବ୍ୟକୁ ଧରି ତାଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ଯେଉଁ ତାଙ୍କର ଏତେ ବଡ଼ ଦୁଃଖର ସମୟ ନାହିଁ, ତାଙ୍କ ପିଲାମାନଙ୍କ ଆଉ ତାଙ୍କର ହାତ ଧରି ତାଙ୍କୁ ଠିଆ କରେଇବେ, ତାଙ୍କୁ ବିଶ୍ୱାସ ଭରସା ଦେବା ଲୋକ ହେଉଛନ୍ତି ବଡ଼ ଲୋକ। ତମେ ମୋ ମାଉସୀ ବୋଲି ମୁଁ ନିଜକୁ ଗର୍ବ ମନେ କରୁଛି। ଆଉ ତମକୁ ମୁଁ ତମ ମୁହଁରେ ପ୍ରଶଂସା କରିପାରିବି ନାହିଁ, କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ତମକୁ ମୋ ହୃଦୟରୁ ପ୍ରଣାମ କରୁଛି।